ଆଇଟମ୍ ଆଉଥରେ ଦେଖାଇ ଦେଉଛି, ପଖାଳ, ଦହି ଛୁଙ୍କ, ଭୁର୍ଚୁଙ୍ଗା ପତ୍ର ଦେଇକି ଦହି ଛୁଙ୍କ ପଖାଳ। ଇଏ ହେଉଛି ଆମର ଆମ୍ବୁଲ ଚକୁଟା, ଆମ୍ବୁଲ ରସୁଣ ଚକୁଟା, ଆଉ ସୋରିଷ ତେଲ ପଡ଼ିକିନା, ମାନେ ଏଇଟା ହିଁ ଦେଇକିନା ଆକ୍ଚୁଆଲି ପଖାଳ ସବୁଠାରୁ ଅଧିକ ଯିବ ନା। କ'ଣ କହୁଛନ୍ତି ଆପଣ, ଭଲ ଲାଗେ ନା ଚକୁଡ଼ାଟା? ଭଲ ଲାଗେ। ଇଏ ହେଉଛି ବିଲାତି ଚଟଣି, ଆଉ ଇଏ ହେଉଛି କଳମ ଶାଗ, ଆଳୁ ଚଟଣି, ନଡ଼ିଆ ବଡ଼ା, ପନିର ତରକାରୀ, ମଟର କଷା, ମିକ୍ସଚର, ଏଇଟା ଲୁଣ ଆଉ। ଖାଇବା ଆରମ୍ଭ ହେବା ଆଗରୁ ଟିକେ ଆମ୍ବୁଲର ପାଗଡ଼ା ଖାଲି କମଳା ପତ୍ର ମଧ୍ୟରେ ଗୋଟେ ଦେଖୁନି, ଗୋଟେ ଲେମ୍ବୁ ଗଛରେ ଆସିଛି ପତ୍ର ଗୋଟେ ଆଣିବି ବୋଲି, ଆଉ ବଢ଼ିଆ ଚୋକଡ଼ା ଅଥଣ୍ଡା ଟିକେ କମଳା ପତ୍ର ଏତେ ବଢ଼ିଆ ଲାଗୁନି ବାସ୍ନାଟା। ମା ଖାଲି ଅନଉଛୁ ତା ବୋଉ ଥାଳିକି ଦାନ୍ତ ଉପଡ଼ା ହେଇଛି ଦିଟା ଲୋକ ଖାଇବ ଆହୁରି ପଇସା ଦେବ, ଯିଏ ଅଧିକ ଖାଇବ ତାକୁ ଆହୁରି ପଇସା ଦେବ। ମା ଜିତିଯିବ ମା, 200 ଟଙ୍କା ନଦେବ ନାଇଁକି ସ୍ପିଡ୍ ସ୍ପିଡ୍ ଖାଇ ସାରିଲାଣି। ଯିଏ ପାଇବ ମୋର 50 କ୍ୟାମେରା କରିଛି, ଯିଏ ଜିତିବ ତାର ଦାମ ମୋର କ୍ୟାମେରା ଧରିକି ହୋଇଛି ମୋବାଇଲ, କିଏ କିଏ ଗୋଳଉଛୁ ପୁରା ରେକର୍ଡ ଲାଇଭ ରେକର୍ଡେଡ଼ ହେଉଛି ନା। ସେ କହିବ ନା ସରିଗଲା ବୋଲି ତରକାରୀ ଫରକାରୀ ଏଇଟା ହେଉଛି କ୍ଲେଭରନେସ୍ ଅଫ୍ ଗେମ୍, କ୍ଲେଭରନେସ୍ ଅଫ୍ ଗେମ୍, ଚତୁରାଇ, ଚତୁରାଇର ସହ ବିପକ୍ଷକୁ ହରାଇବା। ମା କେଉଁ ସ୍ପିଡ଼ ଖାଏ ପକାଳ, ତମେ ଠିକ୍ ଠାକ୍ ମାଗ
ଶାଶୁ ବୋହୁ ପଖାଳ ଖିଆ କମ୍ପିଟିସନ ଅନ୍ତିମ ପର୍ଯ୍ୟାୟରେ ₹200 ହାତରୁ ଖସି ଖସି ଯାଉଛି ନା ₹100 ହାତରୁ ଖସି ଖସି ଯାଉଛି ସିଏ ଚାଲା କରି କରି ଖାଉଛି ସେ ତରକାରୀ ଏକାଥରେ ମେଞ୍ଚେ ମେଞ୍ଚେ ଖାଉଛି ଗୋଟେ ଗୋଟେ ତରକାରୀ ସରେ ସରେ ଯାଉଛି ତୁ ହୁଣ୍ଡି ଟିକେ ଟିକେ ବସ୍ତା ସେ ଦେଖ ତରକାରୀ ଗୋଟେ ଗୋଟେ ତରକାରୀ ସରେ ସରେ ସେ ଗଲା ତୁ ଏତ ଟିକେ ସାନ୍ତ ଟିକେ ସାନ୍ତ ଟିକେ କରି କରି ହଉ ସେତିକ ଛାଡ଼ିଦେ ତ ବହୁତ ଜିତିଯିବ ଖାଲିଆରେ ସେତିକି ଟିକେ ଛାଡ଼ିଦେବ ମାନେ ତ ଟିକେ ରହିଯିବ ସେ ଜିତିଯିବ ତତେ ତ ଛାଡ଼ିଦେନେ ବି ମୁଁ ଲାଗୁଛି ତୁ ଆହୁରି ଘଣ୍ଟାଟେ ଲଗେଇବୁ ତୁ ପାରିବୁନି ତ ଯେତିକି ଆଇଟମ୍ ରହିଲାଣି ଦୁଇ ଜଣ ସାଙ୍ଗରେ ତୋରାଣି ପିଇବାରେ ବ୍ୟସ୍ତ ଏବେ ବି ଟାଇମ୍ ଅଛି ଜଲ୍ଦି ଜଲ୍ଦି ଏବେ ବି ଟାଇମ୍ ଅଛି ଏବେ ବି ଟାଇମ୍ ଅଛି ଜଲ୍ଦି ଏବେ ବି ଟାଇମ୍ ଅଛି ଜଲ୍ଦି ଜଲ୍ଦି ତୁ ରଖି ଖାଇଦେ ସେ ଦିଅ ସେ ଛାଡ଼ିଦେଲା ବା ତୁ ଖାଇସାରିଲା ପରେ ସେ ଖାଇବ ଶାଶୁ ଖାଇକି ଏତିକି ରଖିଦେଲେ ବୋଉ ଜିତିବା ନାହିଁ କି ବୋଉର ସରୁଣୀ ଆହୁରି ଏତିକି ବାକି ଅଛି ବହୁତ ଚେଷ୍ଟା କରିଥିଲି ଜିତିବା ପାଇଁ ମାଙ୍କ ପାଖରେ ₹200 ନେବି ବୋଲି କିନ୍ତୁ ହେଲାନି ଏମିତି ତ ଦିଅନ୍ତି କିନ୍ତୁ ଆଜି ଗୋଟେ କମ୍ପିଟିସନ୍ ଅଛି ତତେ ଆହୁରି ଗୋଟେ ଦିନ ଲାଗିବ ଖାଇବାକୁ ହଉ ବାଏ ବାଏ।